ପାଣ୍ଡିଆନ୍, ସବୁଠି ଯାଉଛ, କେଦାର ଗଲଣି, ବଞ୍ଚ ରହୁଛ, ଲିଙ୍ଗରା ତୁମକୁ ଶୁଆଇ ଦେବେନି, ତାଙ୍କ କାମ ଅବହେଳା କରୁଛ ତୁମେ। ବଡ଼ ଦୁଃଖ ଏ ଭୁବନେଶ୍ୱର ଯେଉଁ ଗଢ଼ିଛୁ ଆମେ, ହରେକୃଷ୍ଣ ମହତାବ ରାଧାନାଥଙ୍କ କହିବା ଅନୁସାରେ ଶାସ୍ତ୍ରୀ ସ୍ତୁପ କଲୁ 62 ମସିହାରେ। ସେ ଗଛ ଦେଖିବା ଆମେ ପୋତିଛୁ, ଏ ସୌନ୍ଦର୍ଯ୍ୟକରଣ ବୋଲି ଖାଲି କାଟି ଚାଲିଛି। ସେ ଗୋଟେ ଅଛି ଜଣେ ଆର୍ଟିଷ୍ଟ, ତା ନାଁ କି ସାହୁ, ସୁଦର୍ଶନ ସାହୁ, ଦେଖୁଛୁ ମାଷ୍ଟର କେନ୍ତା କ'ଣ କରିଦେଲା, କିଏ ମୂର୍ତ୍ତି କରିବା ଲୋକ ତୁ, ରୋଡ଼ ପ୍ଲାନ୍ ତୁ କ'ଣ କରିବୁ। ଆମେ ଚାରିପଟେ ଥିଲା ଗୋଲେଇ ମାଷ୍ଟର କ୍ୟାଣ୍ଟିନ, ଆମେ ଚାଲି ଯାଉଥିଲେ, ଏଇନେ ଦେଖ ଠିଆ ହେଇଥା, ଠିଆ ହେଇଥା ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ତୁମକୁ ଛାଡ଼, ଆମର ତୁ ସବୁ ମାଡ଼, କେତେ ସମୟ ଆମେ ଠିଆ ହେଉଛୁ ମାଷ୍ଟର କ୍ୟାଣ୍ଟିନ ଛକରେ। ଏ ସୁଦର୍ଶନ ସାହୁ ସେ ପାଇଛନ୍ତି ପଦକ ପାଇଛନ୍ତି, କ'ଣ ପଦ୍ମଶ୍ରୀ ନାହିଁ, ପଦ୍ମଭୂଷଣ ବି ପାଇଛନ୍ତି ଆର୍ଟରେ, ସେ ରୋଡ଼ରେ ତାଙ୍କର କ'ଣ ଜ୍ଞାନ। ହଏ ସୁଦର୍ଶନ ସାହୁ, ଧଉଳି ସୌନ୍ଦର୍ଯ୍ୟକରଣ ହେଇଛି, ସେ ଗଛ ପୋତଳ ତୁମେ, ଆଉ ନବୀନ ତୁମେ ପୋତଳ, ସୁରେଶ ମହାପାତ୍ର କାଲି ଯାଇଥିଲୁ ତୁମେ ପୋତଳ, ହଁ ହରେକୃଷ୍ଣ ମହତାବ ରାଧାନାଥ ରଥ ଆମକୁ ଲଗେଇ ପଛ ପୋତିଥିଲୁ, ଜଟଣୀରେ ଥିଲା ଧଉଳି, ମୋ ଅଣ୍ଡରରେ ଥିଲା ମୁଁ ତାର ପ୍ରତିନିଧି, ଗଛ ଲାଇଟ୍ ରୋଡ଼, ଏପଟେ ରୋଡ଼ ସେପଟେ ରୋଡ଼, ଏପଟେ ଶାନ୍ତିସ୍ତୂପ ସେପଟେ ଧବଳେଶ୍ୱର, ସେମ୍ ରୋଡ଼ ଆମେ କରିଛୁ ଆମ ମାଟି। ଆଉ ସୌନ୍ଦର୍ଯ୍ୟକରଣ କରିବ ବୋଲି ଗଛ ଗୁଡ଼ା କାଟିଦେବ, ଆଉ ମୁଖ୍ୟମନ୍ତ୍ରୀ କାଲି ଯିବେ ତାଙ୍କୁ ଗୋଟେ ଲିଫ୍ଟ କରାହେଉଛି ଉପରକୁ ନେବେ, କାରଣ ସେ ସିଟ୍ ଚଢ଼ିପାରିବେନି, ସେଇଟା ଗୋଟେ କହୁଛୁ। ତୁ ପୁରୁଣା ବୟସ୍କ ନାଗରିକମାନେ ଯିବେ ଆସିବା, ଦେଖିବ ତୁମେ କାଲି ଗଲା ପରେ କେତେ ନାଗରିକ ଯାଉଛନ୍ତି ଆଉଛନ୍ତି, ଆମେ ଦେଖିବା। ତଥାପି ତୁମେ ଆଜି ନବୀନ ଅଛ, ପାଣ୍ଡିଆନ ଅଛ, ସୁରେଶ ମା ଯିବ, ଧଉଳି ଆମର, ବରୁଣେଇ ଆମର, ଖଣ୍ଡଗିରି ଉଦୟଗିରି ଆମର, ନନ୍ଦନକାନନ ଆମର, ଯେତେ ସୌନ୍ଦର୍ଯ୍ୟକରଣ ସୌନ୍ଦର୍ଯ୍ୟକରଣ ହେବ, ଲିଙ୍ଗରାଜ ମନ୍ଦିର, ବିନ୍ଦୁସାଗର, କେଦାରନାଥ ଗୌରୀ ପଡ଼ିଛି ସେମିତି ପୋକ ହେଇକିରି, ପାଣ୍ଡିଆନ ସବୁଠି ଯାଉଛ, କେଦାରନାଥ ଗଲଣି, ବଞ୍ଚ ରହୁଛ, ଲିଙ୍ଗରାଜ ତୁମକୁ ଶୁଆଇ ଦେବେନି, ତାଙ୍କ କାମ ଅବହେଳା କରୁଛ ତୁମେ। ଆପଣମାନଙ୍କ ଜରିଆରେ ସରକାରଙ୍କୁ ମୋର ଦୃଷ୍ଟି ଆକର୍ଷଣ, ଗଛ କଟା ବନ୍ଦ କର ଧଉଳି ପାହାଡ଼। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟ।